ଏ ଛୋଟ ଝିଅଟି ଆମ ଘର ପାଖରେ ଅଛି। ତ ଯଦି ଆପଣମାନେ କିଏ ଓଭର ଥିଙ୍କିଂ ବା ବହୁତ କିଛି ଭାବନା ଆଣୁଛନ୍ତି ତ ଏମିତି ଛୋଟ ଛୁଆକୁ ଟିକେ ଟିକେ ଖେଳେଇବେ ଆଉ ତା ସହିତ ଟିକେ କଥା ହେବେ। କଥା ତ ସେ ଶୁଣିବନି, ଖାଲି ଅଝଟ ହେଇକି ପଳଉଥିବ, ହେଲେ ବହୁତ କିଛି ଆମ ମନ ଭିତରେ ଏମିତି ରିଆକ୍ସନ୍ ଆସିବ ଯାହାକି ପଜିଟିଭ୍ ଭାଇବ୍ସ ଦେବ, ଯାହାକି ଆମେ ପୂର୍ବ କଥା ବା ଭବିଷ୍ୟତ କଥା ଭୁଲିକି ବର୍ତ୍ତମାନରେ ଟିକେ ବଞ୍ଚିବା ପାଇଁ ଚେଷ୍ଟା କରିବା। ବହୁତ ଭଲ ଜିନିଷ ଇଏ ଆମର ମାନସିକ ବୋଧ ପାଇଁ। ଆଉ ଦେଖିପାରୁଥିବେ ସେଥିପାଇଁ ଯେତେ ପାରିବାରିକ ଲୋକମାନେ ଗୃହସ୍ଥୀ କରନ୍ତି ତ ସେମାନେ ଯେତେବେଳେ ଡ୍ୟୁଟିରୁ ଆସିବେ କେତେ ଟେନସନରେ ଆସିଥିବେ, ହେଲେ ସେ ଛୋଟ ଛୁଆଟିକୁ ଦେଖିଲେ ମାନେ ତାଙ୍କର ସବୁ ଟେନସନ୍ କେମିତି ଦୂର ହୋଇଯାଏ। ତାହା ମୁଁ ପାଖ ପଡ଼ିଶାର ଛୁଆଟିକୁ ଦେଖିକି ଫିଲ୍ କରିପାରୁଛି। ତ ମୁଁ କହିଲି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତ ବହୁତ ଗୋଟିଏ ପଜିଟିଭ୍ କଥା ଇଏ କି ଛୋଟ ଛୁଆଟିଏ ପାଖରେ କେଉଁଠି ଥିଲେ ତା ସହିତ ଯଦି ଆପଣ ଖେଳିବେ ତ ଆପଣ ମାଇଣ୍ଡ ଧୀରେ ଧୀରେ ପଜିଟିଭ୍ ରିଆକ୍ସନ୍ ବି କରିବ।